ବନ୍ତମ ବ୍ଲକ ହେଡକ୍ୱାର୍ଟରରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ନାନା ଅବ୍ୟବସ୍ଥା ମଧ୍ୟରେ ଗତି କରୁଛି। ଦୀର୍ଘ ବର୍ଷ ହେବ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନଥିବାରୁ ରୋଗୀଙ୍କ ସେବାର ନାନା ସମସ୍ୟା ଉପୁଜୁଛି। ଉକ୍ତ ଅଞ୍ଚଳ ପାଇଁ ଏହା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଥିବାରୁ ଏହାର ନାନା ଅବ୍ୟବସ୍ଥାକୁ ନେଇ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବନ୍ତ ଅଞ୍ଚଳର କମିଟି ପକ୍ଷରୁ ଗୁରୁବାର ଏହାର ପରିସର ମଧ୍ୟରେ ଦିବାରାତ୍ର ଗଣଧାରଣା ଦିଆଯାଇଛି। ବରିଷ୍ଠ ସିପିଆଇ ନେତା ଗୋପବନ୍ଧୁ ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ଜିଲ୍ଲା ସମ୍ପାଦକ ଶୁଭେନ୍ଦୁ ପ୍ରତାପ ମହାନ୍ତି, ବନ୍ଦ ଜୋନ୍ ସମ୍ପାଦକ ରମେଶ ସେନା, ନିରଞ୍ଜନ ନାୟକ, ପରମେଶ୍ୱର ବାରିକ, ଫକୀରଚରଣ ବିଶ୍ୱାଳ, ଦିଲ୍ଲୀପ ନାୟକ ପ୍ରମୁଖ ସ୍ୱାସ୍ଥ୍ୟ କେନ୍ଦ୍ରର ଦୟନୀୟ ଅବସ୍ଥାକୁ ନେଇ ତୀବ୍ର ସମାଲୋଚନା କରିଥିଲେ। ଏହି ଧାରଣାରେ କିଶୋର ବେହେରା, ପବିତ୍ର ସେଠୀ, ପର୍ଶୁରାମ ସ୍ୱାଇଁ, ରତିକାନ୍ତ ଜେନା, ଦୁଲା ଖାଁ, ଅଭିମନ୍ୟୁ ଜେନା, ଜୟନ୍ତ ଜେନା, ରବୀନ୍ଦ୍ର ସେଠୀ, ରବୀନ୍ଦ୍ର ନାୟକ, ମାର୍କଣ୍ଡ ବାରିକ, କୃଷ୍ଣ ଜେନା, କିଶୋର ବିଶ୍ୱାଳ, ଅନିରୁଦ୍ଧ ଜେନା, ସଞ୍ଜୟ ସାମଲ, ପଞ୍ଚାନନ ସେଠୀ, ବିଷ୍ଣୁ ଜେନା, ସୋନଲତା ଖିଲାର, ଅହଲ୍ୟା ମହାକୁଡ଼ା, ମାଳତୀ ଜେନାଙ୍କ ସହ ବହୁ ସାଥୀ ଓ ସମର୍ଥକ ବସି ରହିଥିଲେ। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ ପ୍ରକାଶ କରିଛନ୍ତି। ଉକ୍ତ ସମସ୍ୟାକୁ ନେଇ ଦଳ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ସିଡିଏମ୍ଓ, ବିଡିଓ, ବନ୍ଦ ଥାନାଧିକାରୀଙ୍କୁ ଅବଗତ କରାଇଥିବା ଜଣାଯାଇଛି। ପିଆଇର ନିର୍ଦ୍ଦିଷ୍ଟ ଭାବରେ ବନ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଆଜି ଏ ଗଣଧାରଣା ଆରମ୍ଭ ହୋଇଛି। ଆମେ ଅନେକ ଦିନ ଆଗରୁ 50 ବର୍ଷ ତଳରୁ ଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଆଜିକା ଦିନରେ ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ସାମାନ୍ୟ ପ୍ରାଥମିକ ଚିକିତ୍ସା କରିବା ପାଇଁ 2ଟା ପରେ ଲୋକ ରହନ୍ତି ନାହିଁ। ଗୋଟେ ଇଞ୍ଜେକ୍ସନ୍ ଦେବାକୁ ହେଲେ କି ଗୋଟେ ସାଲାଇନ୍ ଦେବାକୁ ହେଲେ ଲୋକକୁ ଭଦ୍ରକ DHS ହସ୍ପିଟାଲକୁ ଯିବା ପାଇଁ ପଡ଼େ। ତେଣୁ CPI ଏ ଗଣଧାରଣା ଆରମ୍ଭ କରିଛି। ତା'ର ନିର୍ଦ୍ଦିଷ୍ଟ ଭାବରେ ଦାବି ଅଛି, ବନ୍ତ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ଏବଂ ବନ୍ତକୁ ଏରିଆ ହସ୍ପିଟାଲ ଭାବେ ଘୋଷଣା କରିବା, ଏ CPI ର ଦାବି। ଆଜି ଏଠି ଯେଉଁ ଗଣଧାରଣା ହେଇଛି, ମୋର ବାବା ବୟସ ହେଲାଣି 70 ବର୍ଷ। ମୁଁ ସ୍ୱାଧୀନତା ପରଠାରୁ ଏ ମେଡ଼ିକାଲକୁ ଦେଖି ଦେଖି ଆସୁଛି ମୋ ଛୁଆଟି ବେଳୁ। ସେତେବେଳେ ଏ ମେଡ଼ିକାଲର ଅବସ୍ଥା ଯାହା ଥିଲା ଏବଂ ଏ ଅଞ୍ଚଳର ଲୋକଙ୍କର ସମସ୍ୟା ଯାହା ଥିଲା, ଲୋକଙ୍କର ଚିନ୍ତା ଚେତନା ଯାହା ଥିଲା, ସେତେବେଳେ ଏ ମେଡ଼ିକାଲରକୁ ନେଇକି ଆମେମାନେ ଜୀବନଧାରଣ କରିଛୁ। କିନ୍ତୁ ସେବେଠାରୁ ଏବେ ପର୍ଯ୍ୟନ୍ତ ଯାହା ମୁଁ ଦେଖୁଛି, ଅଙ୍ଗେ ଲିଭଉଛି, ଦିନକୁ ଦିନ ସବୁ କଥାର ଟିକେ ନା ଟିକେ ବିକାଶ ହେଉଥିଲା ବେଳେ, କିନ୍ତୁ ଏ ମେଡ଼ିକାଲ ଦିନକୁ ଦିନ ଅନ୍ଧାର ହେବାକୁ ଯାଉଛି। ଏଇଠି ଜଣେ ସ୍ତ୍ରୀ ଲୋକ ପଡ଼ିକି ଛଟପଟ ହେଉଥାଏ ନା, ଅନ୍ଧା ପୁରା ଲାଇଟ୍ ନାହିଁ, କି ଏଠି କେହି ଷ୍ଟାଫ୍ ନାହାନ୍ତି, କେହି ନାହାନ୍ତି ଏଠି ଲୋକ ଆରଣ୍ୟ। ଗୋଟେ ଆମ୍ବୁଲାନ୍ସ ଗାଡ଼ି ସିଆଡ଼ୁ ଆସୁଥିଲା, ସିଏ ତାର କ'ଣ ପେସେଣ୍ଟ କେତିକି ଆସୁଥିଲା, ତାକୁ ଆମେ ସହ ଲୋକ ଏଠି ରିକ୍ୱେଷ୍ଟ କଲା ପରେ ସେ ଏଠିକି ନେଇକି ଗଲା। ବନ୍ଦରୁ ଅର୍ପିତା ଉଜଙ୍ଗ ରିପୋର୍ଟ, କାମ୍ୟାବ ଟିଭି।